बहती हवा सा था वो, उड़ती पतंग सा था वो, कहाँ गया उसे ढूंढो। पतंग सा था वो, कहाँ गया उसे ढूंढो। हमको तो राहें थी चलाती, वो खुद अपनी राह बनाता, गिरता संभलता मस्ती में चलता था वो। कल की फिक्र सताती, वो बस आज का जश्न मनाता, हर लम्हे को खुल के जीता था वो। कहाँ से आया था वो, छूके हमारे दिल को, कहाँ गया उसे ढूंढो। ते मिछ कही हरा बेड़े लुची आंब तोड़ी
চোরি করি পুণি ধরা পড়িছি ধান ধরি উঠ বস হেছি হে সময় নেহুরা হোছি ফলি মু করুছি মো দুষ্টামি দিন কু দিয় ফেরেই মো দুষ্টামি দিন কু দিয় ফেরেই হে সময় বয়স মোর নেলো চোরেই
ऐसा अपना प्यार जान पे भी खेलेंगे तेरे लिए ले लेंगे जान पे भी खेलेंगे तेरे लिए ले लेंगे सबसे दुश्मन ये दोस्ती हम नहीं तोड़ेंगे तोड़ेंगे दम मगर तेरा साथ ना छोड़ेंगे बंधु माने एवं राजकनिका उपरे बास करू
चली जाई आओ आमर कॉलेज और प्रतिष्ठाता जो माने मु आसी करी के गोविंद आसी नले मंच समस्त करा समस्त आसीबे शेयर करबे समस्त निजन भितरे समस्त कथा बात हाबा मु ले जीवी तळ को दल्ली आसी परिथ्या आसी सोना आसी ओखे आसी सम पिला माने गाइबे त मु अनुरोध करछी त तो समय जानबे जाउछी से पिला माने आसी के प्रारंभिक संगीत गान करतो यादों के पुराने एल्बम में छुपा के रखे हैं हमने वो दिन गुल्लक में पड़ी चवन्नी सी बचा के रखे हैं हमने वो दिन ना किसी मंजिल की फिकर थी और दोस्तों से उधार के दिन थे वो दिन भी क्या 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 दिन थे मो मन अति आनंद उल्लास मु सभापति भाव निर्वाचित होती से पदक से जिनस आज पाधाय कर प्रफुल बाबू खाली पदे कहते अनुमति मिले समय मिले यदि अनुमति मिले सभापति दिखती कह अल्प समय इलेक्शन पूर्व गोटे छोटिया जिन इलेक्शन पूर्व नॉमिनेशन पूर्व प्रफुल्ल बाबू को गली आशीर्वाद नापी बुझे आशीर्वाद नापी प्रफुल्ल बाबू से नीति दृष्टिकोण हट मोर विरोधी थी पारती किंतु सी लिखु से प्रयास बस लिखु मध्यम से मैनेजमेंट चाहूला जो ये बड़े महान व्यक्ति डायरेक्ट काढ़ी
ଅନୁଭୂତି ବହୁତ କିଛି ଅଛି କହିବାକୁ, କିନ୍ତୁ କିଛି ଛାତ୍ରୀ ମାନଙ୍କର ପ୍ରଥମ ବନ୍ଧୁ ମିଳନ ଉତ୍ସବ 2024 ସମ୍ବର୍ଦ୍ଧନା ପତ୍ର ଲେଖ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ନର କର୍ମେ ତାର କର୍ମେ ଏକା ତାର ଜୀବନର ମାନଦଣ୍ଡ ସମ୍ବନ୍ଧୀୟ ଆପଣଙ୍କର ନିରଳାସ ସାରଙ୍କ ଚରିତ୍ର ଗଠନରେ ପ୍ରେରଣା ପ୍ରଦାନର ପ୍ରୟାସ ପାଇଁ ସମାଜରେ ସୃଷ୍ଟି ହୋଇଛି ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ। ଆପଣ କେବଳ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଅଫୁରନ୍ତ ପ୍ରାଣ ପ୍ରାଚୁର୍ଯ୍ୟର ଛଳ ଛଳ ସମାଜ ସର୍ଜନାର ଏକ ନିରନ୍ତର ପ୍ରବାହମାନ ଅନ୍ତଃଶଳୀଳ ଧାରାଟିଏ। ଆପଣ ଏକାଧାରରେ ଜଣେ ଦ୍ୱାରା ସମ୍ମାନିତ କରି ଆପଣଙ୍କର ସୁଦୀର୍ଘ ତଥା ନିରାମୟ ଜୀବନ ନିମିତ୍ତ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି। ଆପଣଙ୍କର ଗୁଣମୁଖ ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟର 79 ବ୍ୟାଚ୍ର ସାଙ୍ଗ ସାଥୀ ଗିଳେ ହୁଏ ଇନସାନ ଥେ ଶୈତାନ କି ସନ୍ତାନ ଥେ। ତାଙ୍କର ବହୁତ କାର୍ଯ୍ୟ ବ୍ୟସ୍ତତା ଥିବା ସତ୍ତ୍ୱେ ସେ
ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ସାଢେ ଏଗାରଟା ଭିତରେ ମୁଁ ଆସିବି। ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ମୋ ଘର ଥିଲା ଚରାସ, ବର୍ତ୍ତମାନ ମୁଁ ଅଛି ଭଦ୍ରକରେ ମୁଖେ ବୃତ୍ତି କରୁଛି। ବାସ୍ ମୁଁ ସେଇ ଜାଗାରେ ଅଛି, ଆପଣ ମାନଙ୍କ ବନ୍ଧୁ ଯେତେ କହିଲେ ଆମେ ଜାଣିବୁ ତାଙ୍କର। ମତେ ଯୋଉ କହିଲେ ଯେ ପରିଚୟ ଦବା, ମୁଁ ଭାବୁଛି ଗେଟ୍ ପାଖରୁ ସରିଯାଇଛି, ସମସ୍ତେ ମତେ ଚିହ୍ନି ସାରିଛନ୍ତି। ଆଉ ମୁଁ ସେ ସାଙ୍ଗମାନଙ୍କ ପାଇଁ ଗୋଟେ କବିତା ଲେଖିକି ଆସିଛି, ପଢିପାରିବି କି ନା ପରେ ପଢିବି, ଯାହା କହିବେ ଏବେ ଆଜି ଏ ଶୁଭ ଅବସରରେ ମୋ ସାଙ୍ଗମାନେ ସ୍ୱପ୍ନ କରି ମତେ ଲାଗେ। ଏ ଅଭାବ ହିଁ ସ୍ୱପ୍ନ ଦେଖାଉଛି, କିନ୍ତୁ ସ୍ୱପ୍ନ ନୁହେଁ ଏହା ସତ। ଦୀର୍ଘ 83 ବର୍ଷ ପ୍ରତୀକ୍ଷା ରାଜି ହୋଇଲା ଶେଷରେ ଅନ୍ତ। ଭାବି ନଥିଲି ମୁଁ ଏପର୍ ମିଛ ଅବା ଏହା ସତ। ଗୋଟିଏ ବୃକ୍ଷର ବିଛୁଡ଼ିତ ଶାଖା ପ୍ରଶାଖା ଆମେ ଯେ ବିକ୍ଷେପିତ ଏଣେ ତେଣେ, ଆଜି ସେହି ବିଜୟ ବୃକ୍ଷ ରୂପେ ଆସି ଉପସ୍ଥିତ ଏହି ବିଦ୍ୟାଳୟ ପ୍ରାଙ୍ଗଣ। ସବ ଆମର ଚାଲି ଯାଇଅଛି, ତୁମେ ସ୍ୱର୍ଗ ଲୋକେ ବସି ଉପସ୍ଥିତି ଆମ ଏ ପବିତ୍ର ପ୍ରାଙ୍ଗଣେ ସତ ପ୍ରତିଶତ ସତ। ସାଇରାମ ସେଗୁଡାକ ସ୍ମୃତିଚାରଣ କରୁ କରୁ ମୋର ମନେ ପଡ଼େ। ଯା ମାଉଣ୍ଟବେଟନ୍ ବୋଧେ ମରିଯାଇଥିଲେ, ସେତେବେଳେ ଗୋଟେ ନୀର ପ୍ରାର୍ଥନା ହେଉଥିଲା। ନରହରି ସାବତ ପ୍ରିନ୍ସିପାଲ ଥିଲେ, ପଲିଟିକାଲ ସାଇନ୍ସ କ୍ଲାସ ନଥିଲି। ମୁଁ ଆଗ ଧାଡ଼ିରେ ବସିଥିଲି, ଝିଅ ପିଲାମାନେ ବସିଥିଲେ, ଆମେ ପୁଅ ପିଲାମାନେ ସବୁ ରାଗିଗଲେ। ତାପରେ ନିଜ କଣ୍ଟ୍ରୋଲ କରି ରାଗିଗଲେ ଏବଂ କ୍ଲାସ ଛାଡ଼ି ପଳେଇଲେ ଏବଂ ସବୁ ଷ୍ଟାଫଙ୍କୁ ଡାକି ମୋତେ ଡାକି ଆଗ ଧାଡ଼ିରେ, ମୁଁ ଟିକେ ଜୋର ଅଛି ସ୍ତ୍ରୀ ବୋଲି ଡାକି ଏବଂ ଜେରା କଲେ ବୋଲି ସାର୍ ଆସିଆରେ ଏଠାରେ ପାଠ ପଢ଼ୁଥିଲେ ଏବଂ ଅତିବାହିତ କରି ଅବସର ନେଇ। ତେଣୁ ଜୀବନର ସଫଳତା ପାଇଁ ଏହି ମହାବିଦ୍ୟାଳୟ ମୋ ପକ୍ଷରୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି ଏବଂ ନିଶ୍ଚିତ ଭାବରେ ଗର୍ବ ଆମର ସାଥୀ ଆମ ବ୍ୟାଚ୍ର ଅନ୍ୟତମ ଜଣେ ପ୍ରମୁଖ ଚାହେଁ ଯେ ପ୍ରକୃତରେ ଆମେ ଯେଉଁ ଯେଉଁ କଥା ଜାଣିଛନ୍ତି ଆଜିର ଯିଏ ଏଠି ଆମ ପାଖରେ ଅଛନ୍ତି, ଏ ଅଞ୍ଚଳରେ ସ୍ଥାନୀୟ ଲୋକ ବି ଯିଏ ଥିଲେ, ଏ ପରିବେଶ ଆମ ସମସ୍ତଙ୍କୁ ଏମିତି ଗୋଟିଏ ଧାରାରେ ବାନ୍ଧି ଦେଇଥିଲା, ଯାହାଫଳରେ ମୁଁ ତାଙ୍କୁ ଗୋଟେ କଥା ମନେ ପକେଇଦେଲି, ଯୋଉଟା ବିରଳ କଲେଜ ଇତିହାସରେ, ଯେ ଯେତେବେଳେ ପରୀକ୍ଷା ହେଇଗଲା ମ୍ୟାଡ଼ାମ ଶେଷ ପରୀକ୍ଷା ସରିଗଲା, ଆମେ ସବୁ ଛୁଟି ହେଇକରି ଘରକୁ ଯିବୁ। ଆମେ ଯଦି ଆମେ ଅନୁଭବ କରୁଛନ୍ତି ଏହାକୁ ଆଧାର କରିଥାଏ ଆମେ କିଛି ହେଇଛନ୍ତି ବା ହେଇକି ଦେଖାଇଛନ୍ତି, ତାହେଲେ ଏ ଅନୁଷ୍ଠାନ ହଉଛି ଏଇଠୁ ସମାପ୍ତ ଆମେ ହେଇଯିବା ନା ଆଗକୁ ଯିବା ରହୁଛି। ଆଉ ସମସ୍ତେ ସେବେଠି ନେଇକି 81 ପ୍ରାୟ ଛାଡ଼ିକି ଯାଇଥିଲେ, କିନ୍ତୁ ମୁଁ ଏଇଠି 83 ପର୍ଯ୍ୟନ୍ତ ଥିଲି, କାହିଁକିନା ମୁଁ ଏଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି, ଡୋରି ହେଇକି ବାନ୍ଧିକି ପାଠ ପଢ଼ାଏ। ତାପରେ ମୁଁ ଇନ୍ ସର୍ଭିସ୍ରେ କିଛି ଆଉ କୋର୍ସ କଲି, ତାପରେ ଆଉ ଏଠି ମୁଁ ବହୁତ କୃତଜ୍ଞ ମ୍ୟାଡ଼ାମ ଆମକୁ ହଲ୍ ଦେଇଥିବାରୁ, ଠିକ୍ ଅଛି। ଆଉ ଏ ଇନ୍ଷ୍ଟିଚ୍ୟୁସନ୍ ପାଇଁ ବି ଏ ଇନ୍ଷ୍ଟିଚ୍ୟୁସନ୍ ଆମକୁ ଆଜି ଏତେ ଦୂରକୁ ନେଇକି ଯାଇଛି, ଆମେ ଏଇ ସବୁ ପାଠ ପଢ଼ିକି ମଣିଷ ହେଇଛୁ। ଆଉ ମୋତେ ସବୁଠୁ ବେଶୀ ଖୁସି ଲାଗୁଛି, ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଫାର୍ଷ୍ଟ 6 ମନ୍ଥ ଚାଲିଚାଲିକା ଆସିଥିଲି ସାଇକେଲ ନଥିଲା, ତାପରେ ମୁଁ ଯେତେବେଳେ ସାଇକେଲ ଆସିଲି ସାଇକେଲରେ ବି କେବେ ଏକୁଟିଆ ଆସିନି, ମାନେ ଆହୁରି କିଛି ଏସ୍ଏମ୍ କଲେଜ
ମାନ୍ୟ ସଭାପତି ମହୋଦୟ, ଏସ୍ଏମ୍ କଲେଜର ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ 85 ନମ୍ବର ବନ୍ଧୁ ଏବଂ ସମସ୍ତ ଭାଇ ଭଉଣୀ ଓ କୁନି କୁନି ଛୋଟ ଏ କଲେଜର ପିଲାମାନେ, ଯାହା ହଉ ଆମେ ଏଠି ଆଉ ଅବସର ଶିକ୍ଷକ, ମୋର ଗୋଟେ କହିବା କଥା, ଏଇ ଗୋଟିଏ କଲେଜ ସେ ସମୟରେ ଓଳାହାର, ତାପରେ ଆମର ଏସ୍ ଏମ୍ କଲେଜ ପ୍ରଦୀପ କର। ଆମ ଘର ହେଉଛି ଡାମରପୁର ପଟ୍ଟାମଲ୍ଲି, ଆଉ ଆମେ ଗୋଟେ ଗାଁର ଚାରିଜଣ ବାବାଜୀ, ମୁଁ, ମନୋରଞ୍ଜନ ଆଉ ଗୋଟେ ସାଙ୍ଗ ଆମର ଆସିପାରିନି। ଏବେ ପ୍ରାଧ୍ୟାପକ ଭାବରେ ରିଟାୟାର୍ଡ଼ ନେଇଛି 2022 ମସିହାରୁ, ଆଉ ଗାଁକୁ ଭଲ ପାଇ ଗାଁରେ ମଧ୍ୟ ରହୁଛି ଡାମରପୁରରେ। ମୁଁ ବର୍ତ୍ତମାନ ପ୍ରଦୀପ ପର୍ବ।
ତାକୁ ଉପସ୍ଥାପନ କରିବେ ଏବଂ ଆମେ ଏତେ କାର୍ଯ୍ୟବ୍ୟସ୍ତ ଆମେ ଏତେ ହଜିଯାଇଛେ ମଞ୍ଜୁ ମ୍ୟାଡ଼ାମ୍ ମୋ ସହିତ ଦୀର୍ଘ 10 ବର୍ଷ ଭଳି କାର୍ଯ୍ୟ କରିଛନ୍ତି, ଆମେ ମିଶିକି କାର୍ଯ୍ୟ କରିଛୁ ଏବଂ ଘର ମୋର ବିଜୟନଗର, ବିଜୟନଗରରେ ମୁଁ ବସିଥାନ୍ତି। ଘର ହଟିଆପଡ଼ା, ମୁଁ କଟକ ମହାନଦୀ ବ୍ୟାଙ୍କରେ ରହୁଛି। ମୁଁ ଗଭର୍ଣ୍ଣମେଣ୍ଟ ଲାଗି ଇଏସ୍ଏସ୍ ମାଲକାନଗିରିରୁ ଏଠାରେ ରହୁଛି। ଇଏସ୍ଏସ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ମାଲକାନଗିରିରୁ ଏଠାରେ ରହୁଛି। ବହୁତ ଅଛି। ତାପରେ ୟୁନିଭର୍ସିଟି ହାଇଦ୍ରାବାଦ ମୁଁ ଅତିରିକ୍ତ ଶିକ୍ଷା ଅଧିକାରୀ ଭାବରେ ଅବସର ନେଇଛି ଏବଂ ଯାହା ମୁଁ ପ୍ରଥମେ ଏଇ ଯେଉଁ ଆୟୋଜକ ବନ୍ଧୁମାନଙ୍କୁ ମୁଁ 78 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି। ତାପରେ କେନ୍ଦ୍ରାପଡ଼ା କଲେଜ, ତାପରେ UPSC ପାଇକି ମୁଁ ସବ୍ଜେକ୍ଟ ସିଲେକ୍ସନ୍ ହେଇ ମୁଁ ଡାଇରେକ୍ଟ ଅଫ୍ ଡିଷ୍ଟାନ୍ସରେ ଜଏନ୍ କଲି। ଡାଇରେକ୍ଟ ଅଫ୍ ଡିଷ୍ଟାନ୍ସ ପରେ ଶେଷରେ ବର୍ତ୍ତମାନ ଡାଇରେକ୍ଟ ଅଫ୍ ଏମ୍ପ୍ଲୟମେଣ୍ଟରୁ ଆଡମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ରିଟାୟାର୍ଡ କରିଛି। 31/7/2024 ମୋତେ ପ୍ରାୟ ଅନେକ ଚିହ୍ନିଥିବେ, ମୁଁ ସମସ୍ତଙ୍କୁ ଚିହ୍ନୁଛି, ମୋତେ ପ୍ରାୟ ସମସ୍ତେ ଚିହ୍ନିଥିବେ। ମୁଁ ଗୋଟେ କାଠମାଳି ଆଗେ ପକାଉଥିଲି, ପ୍ରାୟ ମନ ଥିବ ସମସ୍ତଙ୍କର ମୋତେ କାଠମାଳିଆ ବୋଲି ଡାକନ୍ତି। ମୋର ଭଲ ପରିଚୟଟା ଥିଲା, ମୁଁ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ଯେ ଗୁଲଗୁଲିଆର କ'ଣ ଥିଲି ସେଇ କଥା ମୁଁ ଅନେକ ସମୟରେ ଦେଖେ। ଇଏ ରିତା ଇଏ ସଂଘମିତ୍ରା ଇଏ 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 ସେମାନଙ୍କୁ ସବୁ ଚିହ୍ନୁଛି ମୁଁ। ବିଜୟ ବାବୁ ମୋର ମାମୁଁ ମଳାସର ହିସାବରେ ଅନେକ ସବୁ ସାଙ୍ଗସାଥିଙ୍କୁ ଖୋଜୁଛି, ମୁଁ ପାଉନି। ପିଲାଙ୍କୁ ଦେଇପାରୁଛି, ନିଜ ବାଇକ୍ ମେଣ୍ଟେନ୍ କରିପାରୁଛି, ମୁଁ କାର୍ ମେଣ୍ଟେନ୍ କରିପାରୁଛି, କି ଯୁଗ କେଉଁଠି କେଉଁଠୁ ପହଞ୍ଚିଲା। ଆମେ ଯଦି ଚାହିଁବା ଏ କଲେଜର ଯେଉଁ ପରିକଳ୍ପନା ସିଲଭର ଯୁଗରେ ହେଉ ବା ଆମର ସ୍ୱର୍ଣ୍ଣ ଯୁଗରେ ହେଉ, ଯେ ଯେଉଁ ବନ୍ଧୁ ମିଳନ ଉତ୍ସବ ମୁଁ ଭାବୁଛି ଏଇଟା ବନ୍ଧୁ ମିଳନ ଏଇଟା ହେଉଛି ଏକ ମହାମିଳନର ପର୍ବ। ଆଉ ଏ ମହାମିଳନ ପର୍ବରେ ମୁଁ ଦୁଃଖୀ ଲୋକ ଟିଏ, ମୁଁ କିଛି କରିପାରିନି, ଆଗକୁ ବଢ଼ିପାରିନି, କିନ୍ତୁ ସଂସାର ଭିତରେ ଫଳ ମୂଳର ମିଶ୍ରଣ ଫଳର ଖୋଜୁ ଖୋଜୁ ଆଜି ମୁଁ ଜୀବନର ସାଇକାଳରେ ଆଜି ପହଞ୍ଚୁଛି। ଜଣେ ବ୍ୟକ୍ତି ମଣିଷଟେ ହେଇଥାନ୍ତା, ମୁଁ ତାକୁ ପଚାରିଥାନ୍ତି ସେ ନିଷ୍ଠୁର ସମୟ ଟିକେ ମୋତେ ମୋତେ ଫେରେଇ ଦିଏ ମୋ ସେଇ 1989 ମସିହାର ସେଇ ଛୋଟ ଦିନଟା। କେତେ ମୁଁ ଖୁସି ହୁଅନ୍ତି, କେତେ ଆନନ୍ଦ ହୁଅନ୍ତି, କିନ୍ତୁ
Thank you.
সূর্যর উঠা তো কন হসেগা, তু জো ছুটা তো কন রহেগা, তু চুপ হ্যা তো ये डर लगता है, अपना मुझको अब कौन कहेगा, तू ही वजह तेरे बिना बेवजह बेकार हूँ मैं, तेरा यार हूँ खिलौनों के लिए तू जीते मैं हार जाऊं, आजा करें फिर वही शरारतें, तू भागे मैं मार खाऊं, मीठी सी वो गाली तेरी सुनने को तैयार हूँ मैं, तेरा यार हूँ मैं, तेरा यार हूँ मैं। मेरे साथिया सो ना जाना कहीं, कसम है तुझे खो न जाना कहीं, इसी नींद में डूब जाएगा तू, मुझे जिंदगी भर रुलाएगा तू, घड़ी दो घड़ी गम की ये रात है, अकेले नहीं हम खुदा साथ है, गिरे हैं तो क्या है संभल जाएंगे, कफस तोड़ कर हम निकल जाएंगे, बुरा वक्त है मगर गम नहीं, जुदा होने वाले कभी हम नहीं, हमें जिंदगी लूट सकती नहीं, कि ये दोस्ती टूट सकती नहीं, टूट सकती नहीं, ये है प्यार बरसों पुराना हमारा, सलामत रहे दोस्ताना हमारा, बने चाहे दुश्मन जमाना हमारा, सलामत रहे दोस्ताना हमारा, शहर में कोई अपने जैसा नहीं, शहर में कोई आ शहर में कोई अपने जैसा नहीं, किसी और में जोर ऐसा नहीं, किसी वक्त चाहे बुला लो हमें, अगर शक हो तो आजमा लो हमें, आजमा लो हमें, न जाएगा खाली निशाना
सलामत रहे दोस्ताना हमारा। जब अपने दुनिया को दिखा दे